ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ଆରମ୍ଭ ହେଇଗଲା ଓ ଆଜିର ସକାଳରେ ବ୍ରେକଫାଷ୍ଟ ଥିଲା ସିମେଇ, ଯେଉଁଟାକି ବହୁତ ଟେଷ୍ଟ ଥିଲା। କାଜୁ ଫାଜୁ ପଡ଼ି ବହୁତ ଟେଷ୍ଟ ହେଇଥିଲା। ଖିଆ ସରିଗଲା ଏବଂ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଯେତିକ କ୍ୟାଟ୍ ଅଛନ୍ତି ମୁଁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ମୋର ସୁନ୍ଦର ଝିଅ ଆଉ ଇଏ ଗୋଟେ କୁନି ପୁଅ। ତ ଗୋଟେ ବୋଲି କୁନି ପୁଅ ମୋର ଅଛି ଏବଂ ଇଏ ଆଉ ଗୋଟେ ମୋର ଝିଅ, ଯାହାର କି ଜୀବନ ନାହିଁ। ସେ ଖାଇଲେ ଯାହା, ନ ଖାଇଲେ ସେଇଆ। ତ ତା କଥା ଛାଡ଼। ଇଏ ଗୋଟେ ଆମ, ଦେଖନ୍ତୁ, ସନି, ଅଧା କଳା ଅଧା ଧଳା। ଆ କଥା ଦେଖିଲେ, ଆକୁ ତ ସମସ୍ତେ ଦେଖିନେଲେ। ଏବଂ ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ଆମର ଘରର ହିରୋଇନ୍। ଇଏ ହେଉଛି ଆମ ସୁନ୍ଦରୀ। ଆକୁ ତ ସମସ୍ତେ ଜାଣିଥିବେ ଆପଣ, ଇଏ ପୁରା ଭାଇରାଲ୍ ନା। ତ ଇଏ ଦେଖନ୍ତୁ, ଆଉ ଗୋଟେ କୁନି ଝିଅ ଅଛି, ଯେଉଁଟାକି ବ୍ଲାକ୍ ଡାଇମଣ୍ଡ। କେଡ଼େ ସୁନ୍ଦର ଦେଖାଯାଉଛି ସିଏ! ବିଲକୁଲ ବି ସୁନ୍ଦର ଦେଖାଯାଉନି, କ'ଣ କରିବା, ଅଛି ତ ଆଉ। ଯିଏ ମାନେ ଏମିତି ହେବାର କାରଣ, କାହିଁକି ନା ଆଜି ଆମ ଘରକୁ ମାଛ ଆସିଛି, ସେଥିପାଇଁ ସିଏ ଏମିତି ମିଆଁ ମିଆଁ ହେଉଛନ୍ତି। ତ ମାଛକୁ ଭଲସେ ଲୁଣ ଦେଇ ଗୋଳେଇ ଦେଲି, ତେଲ ପକାଇ ନେଲି ଏବଂ ତେଲ ଦେଖନ୍ତୁ ଦେଲା ଏବଂ ଗୋଟେ ଟିକିରି ମାଛ ଭାଜି ନେବ। ମୋତେ ତ ମାଛ ଭାଜିବାକୁ ଭାରି ଡର ଲାଗେ, କିନ୍ତୁ ଖାଇବାକୁ ଭଲ ଲାଗେ। ଆଉ କ'ଣ କରିବ, ଭାଜିବାକୁ ତ ପଡ଼ିବ ନା। ତ ବହୁତ କଷ୍ଟରେ ଦୂରେଇ ଦୂରେଇ ଭାଜିଦେଲି ଏବଂ ଭଜା ସରିଗଲା। ମାଛ ଭଜା ଆସିଛି ମାନେ ତ ଆଜି ପଖାଳ ଖାଇବାଟା ଥୟ ମୋର ଦ୍ୱିପହରେ। ତ ମୁଁ ଆଜି ମାଛ ଭଜା ସହିତ ପଖାଳ ଭାତ, ତା ସହିତ କଞ୍ଚା ଲଙ୍କା, ତା ସହିତ କାକୁଡ଼ି, ତା ସହିତ ପିଆଜ ଆଉ ମିକ୍ସଚର୍ ଖାଇଦେଲି। ଖାଇକି ପେଟେ ଖାଇଦେଇ ଟିକେ ଟିଭି ଦେଖିଦେବା। ଟିଭି ଦେଖିଦେଲା, ଫିଲ୍ମ ଦେଲା ଏବଂ ସନ୍ଧ୍ୟା ହେଇଗଲା। ଖାଇବା ଚିନ୍ତା, କେତେ ମୁଁ ଖାଇବି? ଦେଖନ୍ତୁ, ମୁଗ ଫୁଗ ଖାଇନେଲି, ବହୁତ ହେଲ୍ଦି ଫୁଡ଼୍। ମୋତେ ଖାଇବାଟା ବହୁତ ପସନ୍ଦ। ତ ଆପଣମାନଙ୍କୁ କାହାକୁ ପସନ୍ଦ, ମୋତେ ଟିକେ କମେଣ୍ଟ କରି ଜଣେଇବେ। ତ ହେଇଗଲା, ଆଉ ଯାହା ରହିଲା ରାତି କାମ ପଛରେ ଦେଖିବା। ରହୁଛି, ବାଏ।